ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇବାବାଙ୍କ ଜୀବନୀର ଆଉ ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା, ଆପାଙ୍କ ପ୍ରତି ବାବାଙ୍କର କରୁଣା କିପରି ହେଲା। ଆପା ହେଉଛନ୍ତି ଜଣେ ବେଶ ଜଣାଶୁଣା, ନମ୍ର, ସଚ୍ଚୋଟ, ଭଦ୍ର ବ୍ୟକ୍ତି। ସେ ଶିରିଡ଼ିର ଗ୍ରାମ ହିସାବ ରଖି କୁଲକର୍ଣ୍ଣି ଥିଲେ। ମହାରାଷ୍ଟ୍ରର ଗ୍ରାମର ହିସାବ ରକ୍ଷୀଙ୍କୁ କୁଲକର୍ଣ୍ଣି କୁହାଯାଉଥିଲା। ଶିରିଡ଼ିର ନ୍ୟାୟ ନିଶାବ ଓ ଭଲମନ୍ଦରେ ଆଗେ ଖୋଜା ପଡ଼ୁଥିଲା ଆପାଙ୍କୁ। ଥରେ ଆପା ରହସ୍ୟଜନକ ଭାବେ ଏକ ବିପଦର ସମ୍ମୁଖୀନ ହେଲେ। ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଅଫିସରୁ ଚିଠି ଦ୍ୱାରା ସରକାରୀ ଅର୍ଥ ଆତ୍ମସାତ କରିବା ଅପରାଧରେ ଡାକରା ଆସିଲା। ସେ ତହସିଲଦାରଙ୍କ ଅଫିସରେ ବୟାନ ଦେବେ। ଚିଠି ପାଇବା ପରେ ଆପା ପାଗଳ ପ୍ରାୟ ହୋଇଗଲେ। ସେ ଅନୁଭବ କଲେ, ସତେ ଯେମିତି ଆକାଶଟା ଖଣ୍ଡ ଖଣ୍ଡ ହୋଇ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ୁଛି। ଶିରିଡ଼ିର ମୁଖ୍ୟ ଲୋକ ଯେଉଁମାନେ ଆପାଙ୍କୁ ସମ୍ମାନ ଦେଉଥିଲେ, ସେମାନେ ଏହା ଜାଣି ଆଉ ସମ୍ମାନ କରିବେ ନାହିଁ। ଲୋକେ ତାଙ୍କୁ ଛି ଛାକର କରିବେ। ସେ ଶିରିଡ଼ିରେ ମୁଣ୍ଡ ଟେକି ଚାଲିପାରିବେ ନାହିଁ। ଶେଷରେ ଆପା ନିଷ୍ପତ୍ତି ନେଲେ, ବାବାଙ୍କର ଶରଣାଗତ ହେବେ। ଯାହା କରିବେ ସାଇଁ, ତା କାହାରି ହାତରେ ନାହିଁ। ଶିରିଡ଼ି ସାଇ ଆବାଙ୍କର ଦୁଃଖ ସହ୍ୟ କରିପାରିଲେ ନାହିଁ। ବାତ୍ସଲ୍ୟତା ପ୍ରକଟ କରି କହିଲେ, "ତୁମର କ'ଣ ହୋଇଛି ଆପା? ତୁମେ ନିର୍ଭୟରେ କୁହ।" ବାବା ସ୍ମିତ ହାସ୍ୟ କରି କହିଲେ, "ତୁମେ ଏଇଥିପାଇଁ ବ୍ୟସ୍ତ ବିବ୍ରତ ହୁଅ ନାହିଁ। ମୁଁ ଯାହା କହୁଛି, ନିଷ୍ଠାର ସହିତ ପାଳନ କର। ତୁମର କିଛି ବି ଅସୁବିଧା ହେବ ନାହିଁ। ତୁମେ ବେଉସା ଗ୍ରାମକୁ ଯାଅ। ସେହି ଗ୍ରାମର ପ୍ରତିଷ୍ଠିତ ମୋହିନୀରାଜ ମନ୍ଦିରରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ପରେ ତହସିଲ ଅଫିସରେ ପହଞ୍ଚିକି ବୟାନ ଦେବ। କିନ୍ତୁ ତୁମେ ଅଧିକାରୀଙ୍କ ବୟାନ ଦେବା ଆଗରୁ ତୁମେ ମୋହିନୀରାଜଙ୍କ ନାମ ଉଚ୍ଚାରଣ କରି ବୟାନ ଦେବ।" ତାପରେ ଆପା ବାବାଙ୍କ ଚରଣରେ ପ୍ରଣାମ କଲେ। ସେଠୁ ବିଦାୟ ନେଲେ। ବାବାଙ୍କ ଆଜ୍ଞା ପାଳନ କଲେ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ବୟାନ ଦେଲେ। ତାପରେ ତଦନ୍ତକାରୀ ଅଫିସର ଆପାଙ୍କର ବିରୁଦ୍ଧରେ ହୋଇଥିବା ଅଭିଯୋଗ ଫର୍ଦ୍ଦର କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରି ଦେଖିଲେ ଯେ କାର୍ଯ୍ୟାଳୟ ତରଫରୁ ହୋଇଥିବା ଅଭିଯୋଗ ଫର୍ଦ୍ଦରେ ଯାହା ସବୁ ଅଭିଯୋଗ କରାଯାଇଥିବା, ତା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତୁମେ ଏହି ସରକାରୀ ଅର୍ଥ ଆତ୍ମସାତ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇନାହଁ। ତୁମ ନାମରେ ହୋଇଥିବା ଅର୍ଥ ଆତ୍ମସାତ ମାମଲା ଉଦ୍ଦେଶ୍ୟ ପ୍ରଣୋଦିତ ଓ ଅଭିସନ୍ଧିମୂଳକ। ତୁମେ ଏଥର ଦୋଷମୁକ୍ତ। ତୁମେ ଖୁବ୍ ଶୀଘ୍ର ଦୋଷମୁକ୍ତ ପତ୍ର ପାଇବ। ଏଥର ତୁମେ ଯାଇପାର। ଅଫିସରଙ୍କ ଠାରୁ ଏ ସମ୍ବାଦ ଶୁଣି ଆପାଙ୍କର ଦୁଇ ଚକ୍ଷୁରୁ ଆନନ୍ଦାଶ୍ରୁ ବହିଗଲା। ତାପରେ ଆପା ଆସି ବାବାଙ୍କ ପାଦକୁ ଆନନ୍ଦାଶ୍ରୁରେ ଧୋଇ ଦେଇ ତାଙ୍କ ପାଦକୁ ଧରି କହିଲେ, "ବାବା, ଆପଣ ତ ଦୟାର ସାଗର। ଆପଣଙ୍କର କରୁଣାରେ ମୁଁ ଆଜି ଦୋଷମୁକ୍ତ ହୋଇପାରିଲି।" ବାବା ହସି ହସି କହିଲେ, "ଉଠ ଆପା, ତୁମର ବିଶ୍ୱାସ ତୁମକୁ ସାହାଯ୍ୟ କରିଛି। ମୁଁ ନିମିତ୍ତ ମାତ୍ର। ମୁଁ ତୁମର କିଛି ଉପକାର କରିନାହିଁ। ସେହି ଦୟାମୟ ବିଶ୍ୱ ନିୟନ୍ତା ଭଗବାନଙ୍କ କୃପାରୁ ସବୁ ସମ୍ଭବ ହୋଇଛି। ତୁମେ ତାଙ୍କର ବନ୍ଦନା କର ସବୁବେଳେ, ସେ ତୁମକୁ ସହାୟ ହେବେ। ରହୁଛି, ନମସ୍କାର। ଓମ୍ ସାଇରାମ।